ମହାକାଶକୁ ବାଟ କଢ଼େଇ ନେଲେ ଭାରତୀୟ ବଂଶଜ ମହାକାଶଚାରୀ ରାଜା ଚାରି ଆଣିଲେ ଭାରତ ପାଇଁ ଗୌରବ ଚତୁର୍ଥ ଭାରତ ବଂଶଜ ଭାବରେ ମହାକାଶ ଯାତ୍ରା କଲେ ରାଜା ଚାରି ସମ୍ଭାଳୁଛନ୍ତି ମିଶନର କମାଣ୍ଡର ଦାୟିତ୍ୱ ଆମେରିକୀୟ ମହାକାଶ ଉଦ୍ୟୋଗୀ ଏଲନ୍ ମସ୍କ ଏବଂ ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସାର ମିଳିତ ଉଦ୍ୟମରେ ମହାକାଶକୁ ଯାତ୍ରା କରିଛନ୍ତି ଚାରିଜଣ ମହାକାଶଯାତ୍ରୀ ତେବେ ସବୁଠୁ ବଡ଼ କଥା ହେଲା ସେମାନଙ୍କ ନେତୃତ୍ୱ ନେଇ ମହାକାଶକୁ ବାଟ କଢ଼େଇ ନେଇଛନ୍ତି ଭାରତୀୟ ବଂଶଜ ମହାକାଶଚାରୀ ରାଜା ଚାରି ବୁଧବାର ଦିନ ସ୍ଥାନୀୟ ସମୟ ରାତି 9:03 ଫ୍ଲୋରିଡ଼ା କେପ୍ କାନଭେରାଲ୍ଠାରେ ଥିବା କେନିଡ଼ି ସ୍ପେସ୍ ସେଣ୍ଟରରୁ ମହାକାଶ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ ମହାକାଶଯାତ୍ରୀଟି ଯାହାର ନେତୃତ୍ୱ ନେଇଥିଲେ ରାଜା ଚାରି ପୃଥିବୀର କକ୍ଷପଥରେ ଘୂରିବା ପରେ ପହଞ୍ଚିଥିଲେ ଆନ୍ତର୍ଜାତିକ ମହାକାଶ କେନ୍ଦ୍ର ବା ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନରେ ଏହା ହେଉଛି ଏଲନ୍ ମସ୍କଙ୍କ ଘରୋଇ କମ୍ପାନୀ ସ୍ପେସ୍ ଏକ୍ସ ଏବଂ ନାସାର ମିଳିତ ଉଦ୍ୟମରେ ତୃତୀୟ କମର୍ସିଆଲ୍ କ୍ରିଉ ରୋଟେସନ୍ ମିଶନ ସାମାନ୍ୟ ଅସୁବିଧା ସତ୍ତ୍ୱେ ଏହା ପୂର୍ବରୁ ଆଉ ଦୁଇଟି ମିଶନ ସଫଳତାର ସହ ଶେଷ ହୋଇଛି ସ୍ପେସ୍ ଏକ୍ସର ଫାଲକନ୍ ରକେଟ୍ ଦ୍ୱାରା ଉତ୍କ୍ଷେପଣ ହୋଇଛି ମହାକାଶ ଯାନ ଯାହାର ନାଁ ରହିଛି ଡ୍ରାଗନ୍ ଏଣ୍ଡୁରାନସ୍ ସ୍ପେସ୍ କ୍ରାଫ୍ଟ ଭାରତ ବଂଶଜ ରାଜାଚାରୀଙ୍କ ନେତୃତ୍ୱରେ ଏଥିରେ ଯାତ୍ରା କରିଛନ୍ତି ନାସାର ଆଷ୍ଟ୍ରୋନଟ୍ ଟମ୍ ମାର୍ସ ବର୍ଣ୍ଣ କାଇଲା ବୋରନ୍ ଏବଂ ୟୁରୋପିଆନ୍ ସ୍ପେସ୍ ଏଜେନ୍ସିର ମାଥିଆସ୍ ମାରୁ ମହାକାଶ କେନ୍ଦ୍ରରେ 6 ମାସ ପର୍ଯ୍ୟନ୍ତ ହେବାକୁ ଥିବା ଏକ ସାଇନ୍ସ ମିଶନର ଅଂଶୀଦାର ହେଉଛନ୍ତି ଏହି ଚାରିଜଣ ମହାକାଶଚାରୀ ଭାରତ ବଂଶଜ ରାଜାଚାରୀ ହେଉଛନ୍ତି ଉଭୟ ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟ ଏବଂ କ୍ରିଉ 3 ମିଶନର କମାଣ୍ଡର ଲଞ୍ଚ କରିବାଠାରୁ ମହାକାଶ ଯାତ୍ରା କରିବା ମହାକାଶ କେନ୍ଦ୍ରରେ ଗବେଷଣା କରିବା ଏବଂ ସେଠୁ ପୁଣି ପୃଥିବୀ ପୃଷ୍ଠକୁ ଫେରିଆସିବା ପର୍ଯ୍ୟନ୍ତ ସବୁ କାମ ତାଙ୍କ ନିର୍ଦ୍ଦେଶରେ ପରିଚାଳିତ ହେବ ଏହା ସହିତ ଅନ୍ୟାନ୍ୟ ବୈଷୟିକ କାମ ମଧ୍ୟ ତୁଲାଇବେ ରାଜାଚାରୀ ତେବେ ସବୁଠୁ ବଡ଼ କଥା ହେଲା ଏହା ହେଉଛି ତାଙ୍କର ପ୍ରଥମ ମହାକାଶ ଯାତ୍ରା ଏଥିପାଇଁ ଅନେକ ଆଶାୟୀ ପ୍ରତିଯୋଗୀଙ୍କୁ ପଛରେ ପକାଇ ଦେଇଥିଲେ ରାଜାଚାରୀ 2017 ସେ ବିଭିନ୍ନ ପରୀକ୍ଷା ନିରୀକ୍ଷା ମାଧ୍ୟମରେ ନାସା ପାଇଁ ମନୋନୀତ ହୋଇଥିଲେ ତେଲେଙ୍ଗାନା ରାଜ୍ୟର ମୂଳ ବାସିନ୍ଦା ହେଉଛନ୍ତି ରାଜାଚାରୀଙ୍କ ବାପା ଶ୍ରୀନିବାସ ଚାରି ଯିଏ ଜଣେ ଆମେରିକୀୟ ମହିଳାଙ୍କୁ ବିବାହ କରିଥିଲେ ଆମେରିକାରେ ଜନ୍ମ ନେଇଥିବା ରାଜା ସେଠାରେ ଏବେ ଏୟାରଫୋର୍ସର କଲୋନେଲ୍ ପଦବୀରେ ଅବସ୍ଥାପିତ ବିଭିନ୍ନ ଯୁଦ୍ଧ ବିମାନ ଉଡ଼ାଇବାର ଅଭିଜ୍ଞତା ଥିବାରୁ ତାଙ୍କୁ ସ୍ପେସ୍ ମିଶନ ପାଇଁ ବଛାଯାଇଛି ସ୍ୱର୍ଗତ କଳ୍ପନା ଚାୱଲା ସୁନିତା ୱିଲିୟମ୍ ଏବଂ ଶିରିସା ବାନ୍ଦଲଙ୍କ ପରେ ରାଜା ଚାରି ଭାରତ ବଂଶଜ ଭାବରେ ଦେଶ ପାଇଁ ସୁନାମ ଆଣିଛନ୍ତି ବୋଲି କୁହାଯାଇପାରେ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍